ଭାଇ ଆମର ଜଣେ ଡ୍ରାଇଭର ଭାଇ, ସେ ରାୟଗଡ଼ାର ଶଙ୍କର ମାଝୀ। ସେ ଏକ ଟ୍ରକ୍ ଚଲାଉଥିଲେ। ପ୍ରତିଦିନ ଶହ ଶହ କିଲୋମିଟର ସେ ଦୌଡ଼ୁଥିଲେ। ଦୁଃଖଦ ଘଟଣା, ସେ ଏକ ଦୁର୍ଘଟଣାରେ ତାଙ୍କର ଏକ ଗୋଡ଼ ହରାଇ ଦେଲେ। ସେବେଠୁ ସେ ଭାଙ୍ଗି ପଡ଼ିଥିଲେ, ଆଉ ଚାଲି ପାରୁନଥିଲେ କି ଗାଡ଼ି ଚଲାଇ କିଛି ରୋଜଗାର ମଧ୍ୟ କରିପାରୁନଥିଲେ। ତ ସେ ମୋ ସହିତ ଦେଖା ହେଇଥିଲେ। ତାଙ୍କର ମୁଁ ଏକ କୃତ୍ରିମ ଗୋଡ଼ ଲଗାଇଛି। ସେ ଏବେ ସେ ଗୋଡ଼ ପିନ୍ଧି ଚାଲୁଛନ୍ତି ଏବଂ ଦୌଡ଼ିବେ ମଧ୍ୟ। ପୂର୍ବ ଭଳି ଗାଡ଼ି ଚଲାଇ ରୋଜଗାର ମଧ୍ୟ କରିପାରିବେ। ତ ମୋର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଆପଣମାନଙ୍କ ନଜରରେ ଯଦି କୌଣସି ବ୍ୟକ୍ତି ନିଜର ଗୋଡ଼ କିମ୍ବା ହାତ ହରାଇ ଏଭଳି ଅବସ୍ଥାରେ ଥିବେ, ମୋତେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ମୁଁ ହେଲି ଦିବ୍ୟାଙ୍ଗ ତ୍ରିଲୋଚନ, ଜଣେ ଅଟୋ ଡ୍ରାଇଭର। ଆସନ୍ତୁ, ସମସ୍ତେ ମିଳିମିଶି ଲୋକଙ୍କର କୃତ୍ରିମ ଗୋଡ଼ ହାତ ଲଗାଇବା। ଶଙ୍କର ଭାଇ, ହଁ ଭାଇ। ଆପଣ ଜଣେ ଡ୍ରାଇଭର ଥିଲେ ଆଗରୁ। ହଁ। ଆଉ ଆପଣଙ୍କର ଗୋଟେ ଦୁର୍ଘଟଣାରେ ଗୋଡ଼ ଗୋଟେ କଟି ଯାଇଥିଲା। ଆପଣ ଆଜି ଏଇ କୃତ୍ରିମ ଗୋଡ଼ ଲଗେଇଲେ, କେତେ ଖୁସି ଅଛନ୍ତି ପୁଣି? ବହୁତ ଖୁସି ଅଛି ଭାଇ। ଆଗରେ ତ ଚାଲି ପାରୁନଥିଲି, ବର୍ତ୍ତମାନ ପିରିୟଡ଼ରେ କିଛି ବାଟ ବି ଚାଲିପାରିବି, ଯେହେତୁ ମୋ ମନ ଯୋଉଟା ଇଚ୍ଛା କରୁଛି ସେ ଜିନିଷ। ଆଗରେ ଅନ୍ୟ ଲୋକ ଉପରେ ନିର୍ଭର କରିକି ଆଣି ଦେଉଥିଲେ, ଖାଉଥିଲି, ପିଉଥିଲି କି ଯେକୌଣସି ବି ଖୁସି ପାଉଥିଲି। ଏବେ ତ ମୁଁ ନିଜେ ଚାହିଁଲେ ବି ଯାଇକି କିଛି ଦୂର, କିଛି ଦୂର, ବେଶୀ ନହେଲେ ବି ଗୋଟେ ଅଧ କିଲୋମିଟର କି 500 ମିଟର ଚାଲିପାରିବି। ବହୁତ ଖୁସି ହେଲା। ନିଶ୍ଚୟ ଆପଣ ଚାଲିବେ, ଦୌଡ଼ିବେ ମଧ୍ୟ। ହଉ, ଠିକ ଅଛି। ଦୌଡ଼ି ପାରିଲି ବୋଲି ତ ଆଉ ବେଶୀ